25 ଡିସେମ୍ବର ଆଜି ଏତେ ବଡ଼ ଦିନରେ ତୁଳସୀ ପୂଜା ମଧ୍ୟ ଥିଲା କିନ୍ତୁ ଆମେ ଆଜି ପୂଜାପାଠ କିଛି ବି କରିନଥିଲୁ। କାହିଁକିନା ଆମ ଘର ସାମ୍ନାରେ ଜଣଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ ମନ ଭଲ ନଥିଲା ଆଉ ପୂଜାପାଠ କରା ବି ଯାଇନି। ଆପଣମାନେ ଜାଣିଥିବେ ବହୁତ ଭଲ ଭାବରେ। କିନ୍ତୁ କ'ଣ କରିବା, ପୂଜାପାଠ ହେଇନଥିଲା ଦିନବେଳେ, ସେଥିପାଇଁ ଲଞ୍ଚ ପ୍ରିପାରେସନ୍ ଆମେ କରିନେଇଥିଲୁ ଏଠି। ମନ ଭଲ ନଥିଲେ ବି ସବୁ ଜିନିଷ କରିବା ପାଇଁ ପଡ଼ିବ, ଯେହେତୁ ଆମେ ଗୃହିଣୀ। ଆଉ ଆଜ୍ଞା, କାହା ପାଇଁ କେହି କେଉଁଠି ବି ଅଟକି ଯାଆନ୍ତିନି। ଜନ୍ମ ଅଛି ମାନେ ମୃତ୍ୟୁ ବି ନିଶ୍ଚିତ ଅଛି। ଆଜି ଆମେ ଭଲରେ ଅଛୁ, କାଲି ହୁଏତ କିଛି ବି ହେଇଯାଇପାରେ। ସେଥିପାଇଁ ଯେତେଦିନ ଆମେ ବଞ୍ଚିଛୁ ନା, ଲୋକଙ୍କ ସହିତ ଆଟଲିଷ୍ଟ ଭଲସେ ମିଶିବା, ଭଲସେ କଥାବାର୍ତ୍ତା ହେବା, କାହାକୁ କିଛି ଦିଅନ୍ତୁ କି ନ ଦିଅନ୍ତୁ। ଆଉ ଏଠି ଲଞ୍ଚ କମ୍ପ୍ଲିଟ୍ ହେଇସାରିଥିଲା ପରେ ଆମର ଚୁଡ଼ି ଗୁଡ଼ା ମୋର ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ମୁଁ ତାକୁ ସବୁ ସଜାଡ଼ିକି ରଖିଦେଉଥିଲି, କାରଣ କୁଆଡ଼େ ଯିବା ଆସିବା ସମୟରେ ଜଲ୍ଦି ଚୁଡ଼ି ଗୁଡ଼ାକ ମିଳିବନି। ସେଥିପାଇଁ ମୁଁ ସବୁ ସାଇଜ୍ କରିକି ରଖିଦେଇଥିଲି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଇଯାଇଥିଲା ଆଉ ଡିନର୍ ବି।